ছিল না? ରାତି ପାହିଲେ ବିଶ୍ୱନିୟତା ବା ଜଗତରନାଥ ଜଗତଙ୍କର ଘୋଷଯାତ୍ରା, ସେଥିପାଇଁ ଚଳଚଞ୍ଚଳ ସାରା ବିଶ୍ୱ ଆଉ ସମସ୍ତ ଜଗନ୍ନାଥ ପ୍ରେମୀ ମହାପ୍ରଭୁଙ୍କର ଟିକେ ସେବା ପାଇବା ପାଇଁ ବା ସେବା କରିବା ପାଇଁ ଆତୁର। ଠିକ୍ ସେହିପରି ଆମ ବାଲେଶ୍ୱରର ମଲାରିସା ସାହୁ, ଯିଏକି ମହାପ୍ରଭୁଙ୍କର ସେବା ଏକ ନିଆରା ଢଙ୍ଗରେ କରୁଛନ୍ତି। ମହାପ୍ରଭୁଙ୍କର ବିଗ୍ରହକୁ ବିଭିନ୍ନ ରଙ୍ଗ ଦ୍ୱାରା ସଜେଇ ସେ ପାଉଛନ୍ତି ଆନନ୍ଦ। ଆପଣ ଦେଖୁଛନ୍ତି ମୋ ସହିତ ବର୍ତ୍ତମାନ ଅଛନ୍ତି ମୋନାଲିସା, ଯିଏକି ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ବିଗ୍ରହ ରହିଛି, ସେ ବିଗ୍ରହରେ ଯେଉଁ ସାତ ରଙ୍ଗ ରହିଛି, ସେ ସାତ ରଙ୍ଗ ଦେଇକି ମହାପ୍ରଭୁଙ୍କୁ ରଙ୍ଗୀନ କରୁଛନ୍ତି, ତା ସହିତ ମହାପ୍ରଭୁଙ୍କ ବିଗ୍ରହ ଇଏ କରୁଛନ୍ତି। ତ ସବୁଠୁ ବଡ଼ କଥା ହେଉଛି, ଇଏ ଯେଉଁ ବିଗ୍ରହ ଗୁଡ଼ିକ ରହିଛି, ଇଏ କୌଣସି ବେପାର ବା ଅର୍ଥ ଉପାର୍ଜନ କରିବା ପାଇଁ ନୁହେଁ, କେବଳ ମହାପ୍ରଭୁଙ୍କ ସେବା ମିଳିଥିବା କଥା ସେ ଆମକୁ ପ୍ରଥମେ ସୂଚନା ଦେଇଥିଲେ। ତ ଆମେ ପ୍ରଥମେ ଯେ ମୋନାଲିସା ଅଛନ୍ତି ମୋ ସହିତ, ତାଙ୍କ ସହିତ ଆମେ ପ୍ରଥମେ ଆଲୋଚନା କରିବା ଯେ କି ଏ ଯେଉଁ ସୁଯୋଗ ମିଳିଲା କେମିତି ମିଳିଲା ମହାପ୍ରଭୁଙ୍କର ସେବା କରିବା ପାଇଁ, ଏବଂ ଏ ସେବାର ଉଦ୍ଦେଶ୍ୟ କ'ଣ ରହିଛି, କେମିତି ଏ ସେବା କରିବା ପାଇଁ ତାଙ୍କର ଆଗ୍ରହ ହେଲା, ତ ତାଙ୍କ ସହିତ ଆଲୋଚନା କରିବା। ପ୍ରଥମେ ତ ମୋନାଲିସା ଆପଣଙ୍କୁ ଅର୍ଗସ ନ୍ୟୁଜ୍କୁ ସ୍ୱାଗତ କରିବି, ଯେ କି ଆଗକୁ ରଥଯାତ୍ରା ଆସୁଛି, ମହାପ୍ରଭୁଙ୍କର ସବୁଠୁ ସର୍ବଶ୍ରେଷ୍ଠ ବଡ଼ ଯାତ୍ରା, ଏବଂ ସମସ୍ତେ ଚାହିଁଥାନ୍ତି, ପ୍ରଥମେ ଜାଣିବା ପାଇଁ ଚାହିଁବି, ସମସ୍ତେ ଭକ୍ତ ଚାହିଁଥାନ୍ତି ଯେଉଁମାନେ ଜଗନ୍ନାଥ ପ୍ରେମୀ, କି ମହାପ୍ରଭୁଙ୍କର ସେବା କେଉଁଠି ନା କେଉଁଠି ଟିକେ ଆମକୁ କରିବା ପାଇଁ ସୁଯୋଗ ମିଳୁ, ସେ ତୁଳସୀ ଦେଇକି ହେଉ ବା ରଙ୍ଗ ବୋଳିକି ହେଉ ଅବା ମହାପ୍ରଭୁଙ୍କର ସୋଲର ଟାହିଆ ତିଆରି କରିକି ହେଉ। ଆମେ ଦେଖୁଛୁ ଆପଣ ମହାପ୍ରଭୁଙ୍କର ଯେଉଁ ତିନି ବିଗ୍ରହଙ୍କର ଜଗନ୍ନାଥ ବଳଭଦ୍ର ଦେବୀ ସୁଭଦ୍ରାଙ୍କର ମୂର୍ତ୍ତିଗୁଡ଼ିକ ବା ଯେଉଁ ବିଗ୍ରହ ଗୁଡ଼ିକ ଅଛି, ସେମାନେ ଅତି ସୁନ୍ଦର ଭାବରେ ସଜେଇଛନ୍ତି। ଇଏ କେମିତି କେମିତି ମନକୁ ଆସିଲା, କାହିଁକି ମନକୁ ଆସିଲା ଯେ ମହାପ୍ରଭୁଙ୍କର ଏ ବିଗ୍ରହକୁ ଏମିତି ସଜାଡ଼ିବା ପାଇଁ? ଆଜ୍ଞା ନମସ୍କାର, ମୋର ସମଗ୍ର ଓଡ଼ିଶାବାସୀ ଓ ଜଗନ୍ନାଥ ପ୍ରେମୀମାନଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ। ରଥଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ସତ କହିବା ପାଇଁ ଗଲେ ଜଗନ୍ନାଥଙ୍କ ପାଇଁ କାମ କରିବା ପାଇଁ କାହାର ବା ଇଚ୍ଛା ନଥାଏ। ମୋର ସବୁଠୁ ଛୋଟବେଳୁ ଆଜି ଯାଏଁ କେବଳ ଗୋଟେ ଇଚ୍ଛା ଥିଲା କି ମୁଁ ଜଗନ୍ନାଥଙ୍କର ଦେବଦାସୀ ହେଇ ତାଙ୍କ ବଡ଼ଦାଣ୍ଡରେ ଘୁଙ୍ଗୁର ପିନ୍ଧି ଟାହିଆ ପିନ୍ଧି ନାଚିବି, ସେଇଟା ମୋର ବହୁତ ଇଚ୍ଛା ଥିଲା। ବୋଧେ ଭଗବାନଙ୍କର ସେଇଟା ଇଚ୍ଛା ନଥିଲା, କିଛି ପ୍ରୋବ୍ଲେମ୍ ପାଇଁ ଭଗବାନ ସେଇଟା ମୋତେ ଡାକିନାହାନ୍ତି ସେଠି ସେଇ କାମ କରିବା ପାଇଁ। କିନ୍ତୁ ତାପରେ ମୁଁ ଭାବିଲି କି ନାଇଁ, ଭଗବାନ ଯଦି ଏଇଟା ଦେଇନାହାନ୍ତି ତ ମୋ ପାଖରେ ଆହୁରି କିଛି କଳା ଦେଇଛନ୍ତି ଯେଉଁଟା ମୁଁ କରିପାରିବି, ଭଗବାନଙ୍କ ସେବାରେ ମୁଁ ସେ କଳାକୁ ମୁଁ ଲଗାଇ ପାରିବି। ତ ଭଗବାନ ମୋତେ ସେଇଥିପାଇଁ ମୋତେ ବାଟ ଦେଖାଇଛନ୍ତି ତାଙ୍କ ସେବା କରିବା ପାଇଁ। ତ ପ୍ରିଭିୟସ୍ ଇୟର୍ ମୁଁ ସେଥିପାଇଁ ଆମ ଘର ଥିବା ବିଗ୍ରହଙ୍କୁ କଲର୍ କରିବା ଷ୍ଟାର୍ଟ କଲି। ତାପରେ ମୋ ଫ୍ରେଣ୍ଡ ସର୍କଲ୍ସ ଏସବୁ ବହୁତ ହିଁ ପସନ୍ଦ କଲେ, ତ ସେମାନେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିବା ପରେ ତ ଲୋକ ଏତେ ପରିମାଣର ସେଇଟା ପସନ୍ଦ କଲେ, ଏତେ ପସନ୍ଦ କଲେ ଯେ ମୋତେ ଆଜି ଯାଏଁ ବି, କାଲି ରଥଯାତ୍ରା ତ ଆଜି ଯାଏଁ ବି ଲୋକ କହୁଛନ୍ତି ଆମ ବିଗ୍ରହକୁ ଟିକେ ରଙ୍ଗରେ ସଜେଇ ଦିଅ। ସମୟ ନଥିବା କାରଣରୁ ମୁଁ ମନା ବି କରିପାରୁନି, କିନ୍ତୁ କଷ୍ଟ ହେଲେ ବି ମୁଁ ସୁଯୋଗ ବି ହାତ ଛଡ଼ା କରିବା ପାଇଁ ଚାହୁଁନାହାନ୍ତି? ନାଇଁ, ସମୟ ନଥିଲେ ବି ଠିକ୍ ଅଛି, ମୋତେ କଷ୍ଟ ହେଲେ ବି ମୁଁ କରିବା ପାଇଁ ଚାହୁଁଛି। ଆଚ୍ଛା, କ'ଣ କେମିତି ଏ ଯେଉଁ ରଙ୍ଗ ମାନେ ଦିଅନ୍ତି, ସେମାନେ ବିଗ୍ରହ ଆଣିକି ଦେଉଛନ୍ତି, ଆମେ ଦେଖୁଛୁ ବିଭିନ୍ନ ପ୍ରକାର ରଙ୍ଗ ତ ଆପଣ ଏଠି ରଖିଛନ୍ତି, ତୁଳି ବି ରଖିଛନ୍ତି ମହାପ୍ରଭୁଙ୍କ ମାନେ ମୂର୍ତ୍ତିକୁ, କିଛି ରଙ୍ଗ ବି କରିସାରିଲେଣି। ଆଚ୍ଛା, ଏ ଯେଉଁ ରଙ୍ଗ କରନ୍ତି ସେଥିପାଇଁ କ'ଣ କିଛି ପାରିଶ୍ରମିକ ବା ନା କେବଳ ସେବା ମନୋବୃତ୍ତି ନେଇ ଏ ଯେଉଁ କାର୍ଯ୍ୟ? ନାଇଁ, କେବଳ ସେବା ମନୋବୃତ୍ତି ଅଛି, ମୁଁ କେବେ ବି କାହାକୁ ବି କେଉଁ ବିଗ୍ରହ ପାଇଁ ପାରିଶ୍ରମିକ ମାଗିନି ଆଜି ଯାଏଁ। ତ ମୁଁ ନିଜେ ହିଁ ଯାହା ଯେତିକି କରୁଛି ଲୋକଙ୍କୁ ଖୁସି ହେଲେ, କାହିଁକିନା ଠାକୁରଙ୍କୁ କେବେ ଖାଲିରେ ନିଅନ୍ତିନି, ତ ସେଥିପାଇଁ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ମୁଁ କେବେ ବି କାହାକୁ ପାରିଶ୍ରମିକ ମାଗି ନାହିଁ। କୁହନ୍ତି ସେ ଭାବ ବିନନ୍ଦୀ ଆସିବ ମନୁଆ ଠାକୁର ହୁଏ, ତ ଆପଣ ଯେଉଁ କଥା କହୁଥିଲେ ଆପଣଙ୍କର ଦେବଦାସୀ ହେବା ପାଇଁ ଇଚ୍ଛା ଥିଲା, କିନ୍ତୁ ସେ ସୁଯୋଗ ଭଗବାନ କୌଣସି ପ୍ରକାର ଜାଣିପାରିଲେ ନାହିଁ, ଦେଲେ ନାହିଁ, ହୁଏତ ସେ ଆଉ କାହାକୁ ବାଛି ଦେଇପାରନ୍ତି। କିନ୍ତୁ ଅନ୍ୟପଟେ ଆପଣଙ୍କୁ ଏ ଯେଉଁ ତାଙ୍କ ଦେହରେ ରଙ୍ଗ ବୋଳିବା, ତାଙ୍କ ଦେହକୁ ସ୍ପର୍ଶ କରିବା, ଇଏ ଯେଉଁ ଦେଇଛନ୍ତି ଏ ସୁଯୋଗ, କ'ଣ ଭାବୁଛନ୍ତି? ସେଥିପାଇଁ ଭାବିଲି କି ଭଗବାନଙ୍କର ଏଇ କାମଟା ମୋ ପାଖରେ ଏଇ ନୃତ୍ୟ କରିବାର ବି କଳା ଦେଇଥିଲେ, କିଛି କାରଣ ପାଇଁ ସେ କଳା ଦେଇକି ବି
मो भितरे स्क्वाइज हेकि रहूछि किंतु तापर भी आउ गोटे बहुत भल कला देखिले कि तांको शरीर को स्पर्श करवा समस्त भाग्य न था यहाँ कहवापी गले से मनुआ ठाकुर ना तो मु कला न सीखिकी मैंने मुझे ड्रइंग शिखु नी वाटर कलर किसी प्रफेसनाली शिखिनी केमी के जाने गोटे भाव में बनी जाऊँगी से मो हाथ में मुझे तो से भाव बन आज्ञा बर्तमान देखुला जो इच्छा था सी पूर्ण हो पारे कि घरे गोटे जगन्नाथ सेवा करने जा पूरी बरदान में आज देखुं शह शह जगन्नाथ देवी सुभद्रा बड़ ठाकुर बलभद्र आपण पाखे केमती फिल हो बहुत खुशी लगुच आज आम घर बड़दाण्ड हो जाइंट बड़दाण्ड में जमी बहुत लोग जावासवा करती पाद धूली जगन्नाथ बर्षर थे उल्लांती पाद धूली पड़े सेमती आज आम घर बड़दाण्ड हो जाए मत लगुच बहुत खुशी लगुच खुशी आत्महरा कहीं तांकर इच्छा थिला देवदासी होवाई देवदासी ही बड़ ठाकुर सेवा करने से सुजोग भगवान देले नहीं किंतु सबुठ बड़ कथा कहते जे कि स्पर्श कर देह रे तुली मारी ताकु सजेबार सुजोग दे जो से जीवन को धन्य मन कर माँ अच्छा आम सहित आम सहित आलोचना कराया आज्ञा प्रथम तो आपन को भी अर्गस न्यूज को स्वागत कौन कहे झीवर यह काम जो कथा कहते देवदासी होता महाप्रभु रथयात्रा घोषयात्रा बड़ दाण्ड में आसिक नाची था बा नृत्य प्रदर्शन करते से सुजोग मिलला ना आज आप देखुं गोटे जगन्नाथ सेवा करें बर्तमान कोटे जगन्नाथ आपं घर केमती लगुच बहुत खुशी लगुच भंगा कुड़िया जगन्नाथ पाद पड़ुटा तो ये खुशी लगुच मानने कह भी हो आखिर लुह के बही जाऊ आ सबुदिन घर तुलसी पत्र बाहर एमती भी सन्ध्या बेले सेना कबा लाइट फाइट बंद कर आईला बेलू घर तुलसी पत्र बाहर एमती छुआ को कौ माँ ये कहीं तुलसी पत्र किए आनी पकेला हटात दिन तुलसी पत्र जाणी केमती आसचु भगवान को महिमा किस इच्छा किस सी ही जानती आ बहुत लोग आसिक मुंडर हाथ मारिकी भी कहीकि जा प्रभु जगन्नाथ झीता केमती ये जन्म हो खुशी लगुच देखिए बहुत खुशी लगुच पाठ विषय पढ़ुं से समय मिले किसी असुविधा होते मुक विश्वास अच्छे से करदेव पाठ आ चार दिन में पीजी एंट्रान्स अच्छे फर्म बाहर सी भी टेनसन अच्छी एमती सात तारीख टू परीक्षा फाइनाल परीक्षा तापर कस्ट्यूम डिजाइन भी कै मॉडलिंग डिजाइन डेली सन्ध्या जड़े जड़े आस पहुँचे आम मॉडलिंग डिजाइन कस्ट्यूम कर दि आम झील को मेकअप कर दि ताहा भी राजी अच्छी करमी मना करमी ताहा भी करचु वॉल पेंटिंग भी करचु रंगोली जेडी रंगोली भंगली पके दे जाए सब किसी कस्ट्यूम भाई बरे ही ट्राए करे सब सहा विभिन्न प्रकार कला षोल कला अधिकारी करटाई मैं खुशी पाठ पढ़ा थे से भरोसा रही महाप्रभु जिते जहाँ आसू पार कर दे भगवान सब मुझे कहे तू एत मूर्खनी पेपर बैग नगेबू एमती भी बाबा भी ऑपरेशन होकर घर पड़ते घर काम भी गोटे पुओ छुआ कर सब कहे तू झी नि तू गोटे पुओ मोनालीसा जे रखो मोनालीसा नाटा पाइ तू सेमिका कम करके ही देखू जदि सैकल चला कतर नई पना कतर घोड़ा चढ़ा जाए तू न शिखिपार तू गोटे मनीष पणिया रखुन सब सहीटा ही कहे आ सब कहे तू आगे दौड़ चल मु तो पचर अच्छे माँ बापा प्रेरणा द्वारा छुआ मैंने सब आगे जाइंट जार प्रमाण बर्तन आप देखुं सान भाई अच्छा जे कि महाप्रभु जो रंग से रंगीन करने प्रत्येक मुहूर्त प्रत्येक समय सबुठ बेसी साथ सान भाई कौन कह प्रथम मो ओडियावासी को मो जय जगन्नाथ बोली कहबी आज्ञा दीदी बर्तन ये बनाऊ महाप्रभु सब ये रंग रंगीन कर महाप्रभु को सजाऊँ ये कमती लगे कौन कौन सब साय कर तुम्हें ताकू दीदी कह दीदी कहीहबन मोर माँ बोली कहब कहीं आज ये आपण कहि एत बड़ कर सबू ता मानने सी ही कर सीए आज जगन्नाथ मूर्ति को आज मानते रंग देते सुसज्जित करुँच मत बहुत खुशी लगुच सब कहे हार मानले कि हेनी सब जहाँ आगे आसू माड़ चलो पचक अन तो किसी मिलन ना सब आग को बढ़ो आग आग को बढ़ले ही सबकि रंग केमती कौन सब दिखे कौन तुम साय कर रंग मारिदि ठाकुर देह रंग आणिक दि ना कौन कर हाँ मुझे बड़े रंग एक आणिकी दिए के ठाकुर को सुखाइब एक कम भी मुझे कै दीदी खाली रंग दि दीदी रंग दिखे रंग सब सुखाती एक मुझे आणिकी एक सब मानते जगे दिए आज लगुच महाप्रभु सेवा कर
ମହାପ୍ରଭୁଙ୍କର ସେବା କରିବାକୁ ତ ସମସ୍ତଙ୍କୁ ଭଲ ଲାଗେ, ମୋତେ ବି ସେଇଟା ଗୋଟେ ସୁଯୋଗ ମିଳିଛି, ମୁଁ ବି ବହୁତ ଖୁସି ଅଛି। ସମସ୍ତେ ଦେଖିବା ସମସ୍ତେ ଖୁସି, ମାଆଙ୍କ ରିଆକ୍ସନ୍ ଶୁଣୁଥିଲେ, ସାନ ଭାଇଙ୍କର ରିଆକ୍ସନ୍ ଶୁଣୁଥିଲେ, ମୋନାଲିସାଙ୍କର ନିଜେ କଥା ଆପଣ ଶୁଣୁଥିଲେ। ଆମେ ଦେଖିବା ଆଉ ଜଣେ ଯେ କି ଭକ୍ତ ତାଙ୍କ ଘରେ ଥିବା ଜଗନ୍ନାଥଙ୍କ ବିଗ୍ରହକୁ ନେଇକି ଆସିଛନ୍ତି ମୋନାଲିସାଙ୍କ ପାଖକୁ, ଯେ ଟିକେ ତାଙ୍କ ତୁଳି ମହାପ୍ରଭୁଙ୍କ ଇଏରେ ଲାଗୁ ଏବଂ ମହାପ୍ରଭୁ ମୋତେ ଆଉ ଟିକେ ସୁନ୍ଦର ଦେଖାଯାଆନ୍ତୁ। ଆଜ୍ଞା, ଆପଣଙ୍କୁ ମଧ୍ୟ ସ୍ୱାଗତ। କ'ଣ କହିବେ, ଆପଣ ଆସିଛନ୍ତି ଯେଉଁ ମୋନାଲିସା ପାଖକୁ ନେଇକି ବିଗ୍ରହ, କେମିତି ଜାଣିଲେ, କେଉଁଠୁ ଜାଣିଲେ, ଆଉ ଯେଉଁ ଆଣିଛନ୍ତି କ'ଣ କ'ଣ ଦେଖୁଛନ୍ତି, କ'ଣ କ'ଣ କରିବା ପାଇଁ କହିଛନ୍ତି? ମୋନାଲିସା ହେଉଛି ଆକ୍ଚୁଆଲି ମୋ କ୍ଲାସମେଟ୍, ଆମେ ସାଙ୍ଗର ଦୁହେଁ ପାଠ ପଢ଼ୁଥିଲୁ। ତ ସେ ଯେତେବେଳେ ଏଇ କାର୍ଯ୍ୟକ୍ରମ ଆରମ୍ଭ କଲେ ମହାପ୍ରଭୁଙ୍କୁ ତାଙ୍କ ରଙ୍ଗତୋଳିରେ ସଜେଇଲେ ଯେତେବେଳେ ପୂର୍ବ ବର୍ଷ ରଥଯାତ୍ରାରେ, ତ ସେ ଫେସବୁକ୍ରେ ହ୍ୱାଟ୍ସଆପ୍ରେ ସୋସିଆଲ୍ ମିଡ଼ିଆରେ ସେ ଅପଲୋଡ଼ କରୁଥିଲେ। ତ ମୁଁ ଦେଖିକି ତାଙ୍କୁ ପ୍ରଶ୍ନ କରିଥିଲି କେମିତି କରୁଛୁ ଇଏ ସିଏ, ତ ସେ ମୋତେ ସବୁ ଡିଟେଲ୍ସରେ କହିଥିଲେ। ତାଦ୍ୱାରା ଏଇ ବର୍ଷ ଯେଉଁ ପବିତ୍ର ରଥଯାତ୍ରା ଅଛି, ମୁଁ ତାଙ୍କୁ ଆଣିକି ଆମ ଘରର ଠାକୁର ଦେଇଥିଲି, ତାଙ୍କର ଯେଉଁ ସେ ସୁନ୍ଦର ଭାବରେ ସଜେଇ ପାରୁଛନ୍ତି ତାଙ୍କ ଜଗନ୍ନାଥକୁ, ମୁଁ ବି ଚାହିଁଥିଲି ତାଙ୍କର ତୁଳି ମୋ ମହାପ୍ରଭୁଙ୍କ ଯେଉଁ ଘର ମହାପ୍ରଭୁ ଅଛନ୍ତି ତାଙ୍କ ଦେହରେ ବାଜୁ, ଆଉ ମହାପ୍ରଭୁ ସୁସଜ୍ଜାରେ ସଜ୍ଜିତ ହୋଇକି ରଥଯାତ୍ରାରେ ଆଗମନ କରନ୍ତୁ। ଦେଖୁଥିଲେ ଆମେ ସମସ୍ତଙ୍କର କଥା ଶୁଣିଥିଲେ, ମୋନାଲିସାଙ୍କର କଥା ଶୁଣିଥିଲେ, ତାଙ୍କ ମାଆଙ୍କର ଭାଇଙ୍କର, ତାଙ୍କର ଇଚ୍ଛା ଥିଲା ଦେବଦାସୀଟିଏ ହେଇଥାନ୍ତେ, ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ଆଗରେ ଟିକେ ନାଚିଥାନ୍ତେ, କିନ୍ତୁ ଭଗବାନ ସେ ସୁଯୋଗ ତ ଦେଲେ ନାହିଁ, ନିଜକୁ ସ୍ପର୍ଶ କରିବା ପାଇଁ ସୁଯୋଗ ଦେଲେ, ଯେଉଁଥିପାଇଁ ମୋନାଲିସା ଅତି ଆତ୍ମହରା ହୋଇଯାଇଛନ୍ତି ଏବଂ ଭଗବାନଙ୍କର ସେବା ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ୍ ଜ୍ଞାନରଞ୍ଜନ ଦାସ ସହିତ ପ୍ରକାଶ ମହାନ୍ତି, ଅର୍ଗସ୍ ନ୍ୟୁଜ୍।